ଆଜ୍ଞା ଆମ ଘର ଭିତରେ ଯଦି କେତେବେଳେ କାହାର ଆକା ଦେହ ବାଧି ହେବାର ନା, ମାତ୍ର ମୁଣ୍ଡ କିଅଣ ହେଇଯିବାରେ ବାପା କେଉଁଠି ନେଇକି ଯିବା, ଡାକ୍ତର ଭଲ ଅଛନ୍ତି କି ନାହିଁ, ସେଇଠି ଟ୍ରିଟମେଣ୍ଟ ଭଲ ଦେବେ କି ନାହିଁ, ଆହୁରି ଯଦି ସେଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇଥିବ ହେଲେ ଆହୁରି ଛାତି ପୁରା ଧଡ଼ ଧଡ଼। ଆଜ୍ଞା ଧଡ଼ ଧଡ଼ କିଅଣ, ଏଠି ପୁରା ହାର୍ଟ ଷ୍ଟ୍ରୋକ୍ ହେଇଯିବ। କିଅଣ ପାଇଁ ଜାଣିଛନ୍ତି, ଏଠି ଟୋଟାଲି ନାଇଁ ନାଇଁରେ ଏକା ସବୁ ଚାଲିଛି, ବୁଝିପାରୁନାହାନ୍ତି, ଚାଲନ୍ତୁ ଦେଖାଉଛି। ଆଜ୍ଞା ଇଏ ହସ୍ପିଟାଲରେ ଦେଖୁନାହାନ୍ତି କ'ଣ ଲେଖା ହେଇଛି, ଢେଙ୍କାନାଳ ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ମୁଁ ଠିକ ଜାଗାକୁ ଆଇଛି, ମାତ୍ର କିଅଣ କହୁଛନ୍ତି ବା, ଆରେ କେରକେରା କରିଦେବାରେ ବାପା, ଆଜି ପୁରା ହସ୍ପିଟାଲ ବୁଲିକି ସମାନେ ପୁରା ତର୍ଜମା କରିଦେବା, ଏମିତିଆ ଖାଲି ଆଲିଗେସନ ଗୁଡ଼ା ଲଗେଇଦେଲେ ହବ କି, ଆଜି ନିଜ ଆଖିରେ ଯାଇକି ଏକା ଦେଖିବା ସତ କିଅଣ ମିଛ, ବୁଝିପାରୁଛନ୍ତି, ଟିକେ ଏକାନି ଯିବା। ଦେଖୁନାହାନ୍ତି ହେଇଡ଼େ ପୁରା ପେସେଣ୍ଟ ଶୋଇଛେ ତୁ, ଆଉ ହସ୍ପିଟାଲଟା ହେଇଛି, ପେସେଣ୍ଟ ଶୋଇନଥାନ୍ତେ ଆଉ କିଅଣ ଆକ୍ଟର ମାନେ ଶୋଇଥାନ୍ତେ। ଓ ଛାଡ଼ ଭାଇ, ପେସେଣ୍ଟ ଶୋଇଛନ୍ତି ହେଲେ ଡାକ୍ତର ସାର କୁଆଡ଼େ ଗଲେ, ଖରାପ କଥା। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତମେ ଡାଇରେକ୍ଟ ଆସିକି ଡାକ୍ତର ସାର୍ଙ୍କୁ ଖୋଜିପାରିବନି, ଜମା ନାହିଁ ଜମା ନାହିଁ, ଭିତରକୁ ଯିବା ଭିତରକୁ, ଏଇଠି ଜଣଙ୍କୁ ପଚାରିବା, ଭାଇ ନା କିଏ କ'ଣ ଅବସ୍ଥା, କେବଳ ମନ ଦୁଃଖ ଭଳିଆ ଲାଗୁଛି ଆପଣଙ୍କର। ଏଠିକାର ସ୍ଥାନୀୟ ନେତୃମଣ୍ଡଳୀ ଏବଂ ନେତୃତ୍ୱ ଆକୁ ଧ୍ୟାନ ଦେବା ସହିତ ଓଡ଼ିଶା ସରକାର ଏ ଯେଉଁ ଅବହେଳା କରୁଛନ୍ତି ପର୍ଯ୍ୟଙ୍କ ପ୍ରତି, ଏ ଅବହେଳାରୁ ନିବୃତ ରୁହନ୍ତୁ, ନଚେତ ଭବିଷ୍ୟତରେ ଲୋକମାନେ ଯେତେବେଳେ ଅତିଷ୍ଠ ହେଲେଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। କିଛି ଭୁଲ ନା ଭାଇ, ନା ରାଜରାସ୍ତାକୁ ଓହ୍ଲାଇକି ଛାତ ଉପରୁ ଡାଇଁ ପଡ଼ିବେ, ଏମାନଙ୍କର କିଛି ଯାଏସ ନାହିଁ। କେତେ ଘଟଣା ଆପଣ ଦେଖିବେ, ଯେଡ଼େ ଯେଡ଼େ ହସ୍ପିଟାଲ ଯିବେ ସେଡ଼େ ସେଡ଼େ କାହାଣୀ, ଖାଲି କଷ୍ଟଟା ଏଇଆ, ଏଇ ଭିତରେ ଆମ ଭଳିଆ ମିଡ଼ିଲ କ୍ଲାସ ଫ୍ୟାମିଲି ଆଉ ଗରିବ ଫ୍ୟାମିଲି ହିଁ ପେଶୀ ହେଉଛନ୍ତି। ଜେଜା ବାଟରେ ଆଜ୍ଞା ଜେଜା ଅଛନ୍ତି, ବୁଝିପାରୁଛନ୍ତି, ଆର ଯେତିକ ଡାକ୍ତର ସାର୍ ମାନେ ଅଛନ୍ତି, ଦେଖିଲେ ଏଇଠି କିଛି ଘଟଣା ଘଟିବନି, ଅଲଗା ଜାଗା ଗଲେ ଫୁଲ୍ ମାଲ କମେଇ, ଏଠି କାଣେ ଆସିବା, ଏଠି ମଲେ କେତେ ଜିଲେ କେତେ, ଆମେ ହାତୀ ମଲେ ଲକ୍ଷେ ଜିଲେ ଲକ୍ଷେ, ତାଙ୍କେ ଚାକିରି କରିଛନ୍ତି ମାତ୍ର ତାଙ୍କେ ଟଙ୍କା ମିଳିବ, ଯୋଉଠି ଆକା ରହିଲେ, ବାକି ଆମେ ତ ସେଇ ହସ୍ପିଟାଲ ଯିବୁ ଭାଇ, ଟ୍ରିଟମେଣ୍ଟ ନଥିଲେ ପୁରା ସ୍ୱର୍ଗକୁ, ତାହିଁରେ କେତେ ଷ୍ଟ୍ରାଇକ୍ କଲେ କିଅଣ ହେବ, ସେ ଲୋକ କିଅଣ ଫେରି ଆସିବ, ହେଇଡ଼ି ଏଇଠି ହସ୍ପିଟାଲରେ ଯେଉଁ ଡାକ୍ତର ସାର୍ ମାନେ ଯେଉଁ ମେଡ଼ିସିନ ଯେଉଁ ଦେଉନାହାନ୍ତି କିଏ, ସେ ଯେଉଁଠୁ କିଣା ହେଉଛି ଦୋକାନଟା ସେଇଠି ପଚାରେ, ଭାଇନା ଏର ହସ୍ପିଟାଲର କିଅଣ। ଆମେ ଚାହୁଁଛୁ ଯେ ଏଇ ହସ୍ପିଟାଲରେ କିଛି ଡକ୍ଟର ହେଲେ ଆମେ ଏଇ ଅଞ୍ଚଳବାସୀ ଆମ ଅଞ୍ଚଳରେ ଲୋକମାନେ ଉପକୃତ ହେବେ। ତମେ ଚାହିଁଲେ ହବ ନା କିଅଣ, ସରକାର ଚାହିଁବା ଦରକାର ନା, ଆଉ ଝାଡ଼ୁ ବେଶୀ କେଇଲି କରିବା କଥା ନାହିଁ, କୁହନ୍ତୁ ଭାଇନା କୁହନ୍ତୁ। ଯେହେତୁ ଏଠି ଡକ୍ଟର ଅନୁପସ୍ଥିତ କିମ୍ବା ଡକ୍ଟର ମାନେ ମାନେ ସଠିକ ଡକ୍ଟର ନାହାନ୍ତି, ସ୍ପେଶାଲିଷ୍ଟ ନାହାନ୍ତି, ଯାହାଫଳରେ ଲୋକମାନେ ବାହାର ହସ୍ପିଟାଲକୁ କିମ୍ବା ନର୍ସିଂହୋମ୍କୁ ବାହାର ପ୍ରାଇଭେଟ ନର୍ସିଂହୋମ୍କୁ ଯାଉଛନ୍ତି, ସେମାନେ ପ୍ରଚାରିତ ହେଉଛନ୍ତି। ଆମେ ଚାହୁଁଛୁ ଯେ ଏଇ ହସ୍ପିଟାଲରେ କିଛି ଡକ୍ଟର ହେଲେ ଆମେ ଭାଇ ଗୋଟେ କଥା କହିବି ବୋଲେ ପୁରା ମୋର ଇଚ୍ଛା ହେଉଛି ନିଜ ଚୁଟି ଓପାଡ଼ିକି ମରିଯିବାକୁ। ବିଶ୍ୱାସ କରନ୍ତୁ, ଏହି ହସ୍ପିଟାଲରେ 150,000 ଲୋକ ଆଗା ଡିପେଣ୍ଡେଡ଼, କିନ୍ତୁ ଏହି ହସ୍ପିଟାଲରେ କିଆକା ଡକ୍ଟର ନାହାନ୍ତି, ଯେଉଁଠି ଅଛନ୍ତି ନା ମେଡ଼ିସିନ ଡିପାର୍ଟମେଣ୍ଟରେ ଅଛନ୍ତି, ନା ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ଅଛନ୍ତି, ନା ଗାଇନିକ୍ ଡିପାର୍ଟମେଣ୍ଟରେ ଅଛନ୍ତି, ନା ମେଡ଼ିସିନ ଡିପାର୍ଟମେଣ୍ଟରେ ଅଛନ୍ତି, କିଏ ଆକା ନାହାନ୍ତି। ଆରେ ଭାଇ ମୁଣ୍ଡ ଖରାପ ହେଉଛି, କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି, ଆପଣମାନେ ବି ତ ଜାଣିଛନ୍ତି ଯେ କିଏ ଯଦି ହସ୍ପିଟାଲଟା ଥାଏ ହେଲେ ଶବ ବିବଚ୍ଛେଦ ନିହାତି ସେଇଠି ହେଉଥିବ, ସେଇଠି ସେଇଟା ବି ନାହିଁ, ତେଣୁ 30 କିଲୋମିଟର ଆକା ଧାଇଁ ଧାଇଁକି ସେକାନି ଗଲେ ମାତ୍ର ସେଇଠି ଆଜ୍ଞା କରିବ। ହସ୍ପିଟାଲ ଏକାନି, ଏଇଠି 150,000 ଲୋକ ସେଇଟା ଉପରେ ନିର୍ଭର କରୁଛନ୍ତି, ଏଇଠି ଡାକ୍ତର ସାରା ଗୋଟାଏ, ତାହିଁରେ 30 କିଲୋମିଟର, ଆଜି ଯଦି କିଏ ମରି ମୁରା ଯିବ ଦୁଇଟା ବେଳେ ଫିଟା ବେଳେ ଯଦି କିଏ ମଲା, ଡାକ୍ତର ସାର ନାହାନ୍ତି, ତାଙ୍କେ ଅପେକ୍ଷା କରି ରହିବେ ସେଠି, ସବୁ ବ୍ୟବସ୍ଥା ହେଉନି, ତାହିଁରେ ପୁଣି 30 କିଲୋମିଟର, ସନ୍ଧ୍ୟା ହେଇଗଲେ ସୁହା ଆଉ କ'ଣ। ଭାଇ ବଞ୍ଚିଲା ଲୋକଙ୍କୁ ଟ୍ରିଟମେଣ୍ଟ କରୁନାହାନ୍ତି, ମୁଁ ମଲା ଲୋକ କଥା ଚିନ୍ତା କରୁଛି, ଛାଡ଼ ଭାଇ କିଅଣ କହିବି, ଆହୁରି ଜଣେ ଭାଇନା କିଅଣ କହିଲେଣି ଶୁଣନ୍ତୁ। ଜିଏଚ୍ସି ପର୍ଯ୍ୟନ୍ତ ଯେଉଁଟା ପୁରୁଣା ହସ୍ପିଟାଲ, ଯେଉଁଟା ରେଫରାଲ ହସ୍ପିଟାଲ, ଆମ ଅଞ୍ଚଳର ଏକମାତ୍ର ହସ୍ପିଟାଲ ହେଉଛି ସିଏଚ୍ସି ପର୍ଯ୍ୟନ୍ତ,
ଯେଉଁଠି ରୋଗୀମାନେ ଉପକୃତ ହେଉଥିଲେ ଅତୀତରେ ଭଲ ଭାବରେ ଡେଲିଭରି ଗାଇନିଂର ଚାଲିଥିଲା, ଭଲ ଭାବେ ସର୍ଜରୀ କାମ ବି ଚାଲିଥିଲା, ଯେଉଁଠି ଶିଶୁ ବିଭାଗର ଡାକ୍ତର ରହିକରି ଶିଶୁ ବିଭାଗର ଚିକିତ୍ସା କରୁଥିଲେ, ବର୍ତ୍ତମାନ ଏମିତି ସ୍ଥାଣୁ ହେଇଯାଇଛି ପର୍ଯ୍ୟଙ୍ଗ ହସ୍ପିଟାଲ, ନ କହିଲେ ଭଲ। ହଁ ହଁ ଭାଇ ବୁଝିପାରୁଛି, ଆଉ କ'ଣ କହିବେ, ମୋତେ ଦେଖିକି ବଡ଼ ଦୁଃଖ ଲାଗୁଛି। ବୋଇଲେ ଯଦି କାହାର ଦେହ ଖରାପ ହେଇଗଲା, କାହାର ହାର୍ଟ ପ୍ରୋବ୍ଲେମ୍ ବାହାରିଲା, କିଆର ଗୋଡ଼ ଆକ ଭାଙ୍ଗିଗଲା, ସେ କେତିକି ଛୋଟପଟ ହବ, ମୁଁ ଖାଲି ଆକା ହେତୁ ପକଉଛି। ଏଠି ମୋତେ ଲାଗୁଛି ସରକାର ଏଇ ବାବଦକୁ ବିଲୁକୁଲୁ ଦେଖୁନାହାନ୍ତି ବୋଧେ। ଆଜ୍ଞା ସେଇଠି କାରର କିଏ ନାହାନ୍ତି, ଯେଉଁ MLA MP ସାର୍ ଥାନ୍ତି, ତାଙ୍କେ କାନରେ କିଛି ପଡ଼ୁନି। ଏଇଠି ଭଉଣୀଟିଏ ପଚାରେ, କ'ଣ କହୁଛନ୍ତି ପର୍ଯ୍ୟନ୍ତ ସେଇ ଗୋଟିଏ ମେଡ଼ିକାଲ ଉପରେ 1.5 ଲକ୍ଷ ଲୋକ ନିର୍ଭର କରିକି ଚଳୁଛନ୍ତି, କେମିତି ହବ ଆମର ସବୁ ଲୋକଙ୍କର ଚିକିତ୍ସା ହେଇପାରୁନି। ଲୋକମାନେ ଯାଇକି ଏଠି ବି ଶବ ବ୍ୟବଚ୍ଛେଦ ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ଡକ୍ଟର ତ ନାହାନ୍ତି, ଶବ ବ୍ୟବଚ୍ଛେଦ କରିବ କିଏ, କିଛି ସୁବିଧା ହେଇପାରୁନି। ଏ ବିଷୟରେ ବି ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ସିଏ କାହିଁ କିଛି ଇଏ କରିବାର ଜଣାପଡ଼ୁନି କିଛି। ଯଦି ବି ସିଏ ନ କରନ୍ତି କିମ୍ବା କେହି ଆମ କଥା ନ ଶୁଣନ୍ତି, ସାଧାରଣ ଲୋକମାନଙ୍କ ଆନ୍ଦୋଳନ ପାଇଁ ଆମେ ବି ସାଧାରଣ ଲୋକମାନଙ୍କ ସାଙ୍ଗରେ ମିଶିକି ଆମେ ଆନ୍ଦୋଳନ ପାଇଁ ଓହ୍ଲାଇବୁ। ଯଦି ଆପଣ ଆନ୍ଦୋଳନ କରିବା ପରେ ଏଇସବୁ ମାତ୍ର ଠିକ୍ ହେଇଯିବ ତ ପ୍ଲିଜ୍ ଡୁ ଇଟ୍। କିନ୍ତୁ ଏତିକି ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ସରକାରୀ କି ସରକାର ଲୋକ ଚାହିଁନାହାନ୍ତି, ଏଠି କିଛି ବି ହେଇପାରିବନି। ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ସିଏ କାହିଁ କିଛି ଇଏ କରିବାର ଜଣାପଡ଼ୁନି କିଛି। ଯଦି ବି ସିଏ ନ କରନ୍ତି କିମ୍ବା କେହି ଆମ କଥା ନ ଶୁଣନ୍ତି, ସାଧାରଣ ଲୋକମାନଙ୍କ ଆନ୍ଦୋଳନ ପାଇଁ ଆମେ ବି ସାଧାରଣ ଲୋକମାନଙ୍କ ସାଙ୍ଗରେ ମିଶିକି ଆମେ ଆନ୍ଦୋଳନ ପାଇଁ ଓହ୍ଲାଇବୁ। ଆମ ତମ ଭଳିଆ ଲୋକ ଏମିତି ହଜାରେ ଆନ୍ଦୋଳନ କଲେ ବି ଖାଲି ନିଜେ କଷ୍ଟ ପାଇବା, ତା ଛଡ଼ା କିଛି ନାହିଁ। ତାପରେ ବି ଯଦି ଦେହ ଖରାପ ହେଇଯାଏ, ସେଠି ଡାକ୍ତରଖାନା ଅଛି, ହେଲେ ଡାକ୍ତର ନାହାନ୍ତି ଭଉଣୀ, ଆନ୍ଦୋଳନ କରନ୍ତୁନି। ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ସିଏ କାହିଁ କିଛି ଇଏ କରିବାର ଜଣାପଡ଼ୁନି କିଛି। ଯଦି ବି ସିଏ ନ କରନ୍ତି କିମ୍ବା କେହି ଆମ କଥା ନ ଶୁଣନ୍ତି, ସାଧାରଣ ଲୋକମାନଙ୍କ ଆନ୍ଦୋଳନ ପାଇଁ ଆମେ ବି ସାଧାରଣ ଲୋକମାନଙ୍କ ସାଙ୍ଗରେ ମିଶିକି ଆମେ ଆନ୍ଦୋଳନ ପାଇଁ ଓହ୍ଲାଇବୁ। ଜାଣିଛନ୍ତି ଏଇ ହସ୍ପିଟାଲରେ ଆଗରୁ 16 ବେଡ୍ ପଡ଼ିବାର, ଏବେ 30 ବେଡ୍ ପଡ଼ିବାର ବି ସବୁ ପୁରା ପ୍ଲାନିଂ ହେଇଛି, କାମ ଚାଲିଛି। କାମ କେମିତି ଚାଲିବନି, ଆରେ କାମ ନ ଚାଲିବ କେମିତି, କନଷ୍ଟ୍ରକ୍ସନ୍ କାମ ହେଲେ ସିନା ଗୁଲୁ ଗୁଲୁ, ବୁଝିପାରୁଛନ୍ତି। ଆଉ ଏଠି ଯଦି ଡାକ୍ତର ରହିବେ କିଏ ପଇସା ଦେବୁ, ଖାଲି ଯାହା ଡାକ୍ତର ସାର୍ ଟିକେ ଟିକେ କ'ଣ ପାଇବେ ନେଖା ନେଖି କରି, ବୁଝିପାରୁଛନ୍ତି ତ। ଆଉ ବଡ଼ ସାର୍ମାନଙ୍କର ପକେଟ କ'ଣ ପୁରିବ, ପୁରିବନି, କନଷ୍ଟ୍ରକ୍ସନ୍ କାମ ହେଲେ ହିଁ ପୁରିବ। ଆଜ୍ଞା ବେଡ୍ ପଛରେ ପକେଇବେ, ଯିଏ ଦେଖିବେ ତାଙ୍କେ ଡାକନ୍ତୁ, ଇଏ କ'ଣ ରୋଗୀ ଆସିଲେ ବେଡ୍ କ'ଣ ଟ୍ରିଟମେଣ୍ଟ କରିବ ରୋଗୀର, ହଁ ତାହେଲେ ଯଦି ସେ ତ ଘରେ ବେଡ୍ କିଣି ପକେଇ ଦିଅନ୍ତେ। ଏଠି ଡାକ୍ତର ବାବୁ ଦରକାର, ଆମକୁ ବେଡ୍ ଲୋଡ଼ା ନାହିଁ କି ହାଇଫାଇ AC ନଗେଇବା ବି ଲୋଡ଼ା ନାହିଁ, ବୁଝିପାରିଲେ। ଯେମିତି ଗଛ ମୂଳେ ରହିକି ବି ଜଣେ ପାଠ ପଢ଼ିପାରିବ, ସେମିତି ଡାକ୍ତର ଆଜ୍ଞା ଯଦି ଥିବେ ଗୋଟିଏ ଟେବୁଲ୍ରେ ବି ଦେଖିକି ମଣିଷକୁ ଟ୍ରିଟମେଣ୍ଟ କରିପାରିବେ, ଆଟ୍ଲିଷ୍ଟ ଅଲଗା ଜାଗାକୁ କେଉଁଠି ରେଫର୍ କରିପାରିବେ। ଖାଲି କୋଠା ଉପରେ କୋଠା ବାଡ଼େ ଦେଉଛ, ନିଜେ ଆସି ରହିଛ ଆଜ୍ଞା, ଏମାନେ ଘର କରୁଛନ୍ତି, ଏଠି ଲାବ୍ରୋଟୋରୀ ଟେକ୍ନିସିଆନ୍ ନାହାନ୍ତି, ଆଉ ଏଠି ଯେଉଁ ଏକ୍ସରେ ମେସିନ୍ ନାହିଁ କି ସେଇଟା ଖତ ଖାଉଛି, ଟିନ ଲୁହାବାଲା ସକାଳୁ ଯାଉନି, ତାକୁ ବିକିଦେବେ କେତେବେଳେ। ଓହୋ ରେ ବାବା, ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ, ଏଇଠି ଯିଏ MLA ସାର୍ ନାହାନ୍ତି କି, ସେ ଜଣେ ଡାକ୍ତର ବାବୁ ନୃସିଂହ ସାର୍, ଆଉ କ'ଣ କହିବି, ଆଉ କହିବିନି, ସ୍ପିଚଲେସ୍, ମୁଁ ଆଉ କ'ଣ କହିବି। ଆଉ ଯେ ଆପଣ କହିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଥାନ୍ତୁ ମୁଁ ଆଉଛି।